ବର୍ତ୍ତମାନ ଡାକ୍ତର ହେବାକୁ ଯାଉଛନ୍ତି ବଣ୍ଡାଘାଟିର ବଣ୍ଡା ସମ୍ପ୍ରଦାୟର ଯେଉଁ ମଙ୍ଗଲା ମୁଦଲି। ତ ଆମେ ବର୍ତ୍ତମାନ ବଣ୍ଡାଘାଟିରେ ଅଛି। ଏଇ ଯେଉଁ ବଣ୍ଡାଘାଟି ସମୁଦ୍ର ପତନ ଠାରୁ 5000 ଫୁଟ ଉପରେ ରହିଛି। ଏଇ ବଣ୍ଡାଘାଟିରେ ଯେଉଁ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ସେବା ବର୍ତ୍ତମାନ ଅପହଞ୍ଚ ହୋଇ ରହିଛି, ସେହି ପରିସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ବଣ୍ଡାଘାଟିର ଯେଉଁ ମଙ୍ଗଳା ମୁଦ୍ରି ମାନେ ମୁଦୁଲି ନିଜକୁ ସଂଘର୍ଷ କରି ଆଜି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତର ହେବା ପାଇଁ ଯାଉଛନ୍ତି। ତ ତାଙ୍କୁ ଯେ ସହଯୋଗ କରିଛନ୍ତି ଏବଂ ତାଙ୍କୁ ମାର୍ଗଦର୍ଶନ ଯେଉଁ ଶିକ୍ଷକ ଦେଇଛନ୍ତି, ତ ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ତ ଆଜ୍ଞା କ'ଣ କହିବେ, ଯେଉଁ ମଙ୍ଗଳା ମୁଦୁଲି ବର୍ତ୍ତମାନ ଡାକ୍ତର ହେବା ପାଇଁ ଯାଉଛନ୍ତି, ତ ତା ଉପରେ କେତେ ଆପଣ ସହଯୋଗ କରିଛନ୍ତି? ହଁ, ସହଯୋଗ ତ କରିଦେବା ବଡ଼ କଥା ନୁହେଁ, ମୁଁ ପଇସା ଦେଇଦେବି ଆଉ ସେ ପାଠ ପଢ଼ିପାରିନଥିବ, ତେଣୁ ତା ପରିଶ୍ରମ ତାକୁ ଏତିକି ଆଗକୁ ନେଇଛି। ମୋର ଶ୍ରେୟ ସେମିତି କିଛି ବେଶୀ ନାହିଁ ବୋଲି ମୁଁ କହିବି। ତା ସହିତ ସବୁ ଟିଚର୍ମାନଙ୍କର ଅଛି ଯେଉଁମାନେ ତାକୁ ଓଆ ଶିଖେଇଛନ୍ତି, ମୁଁ ତ କ୍ଲାସ୍ 6ରୁ ତାକୁ ପାଠ ପଢ଼େଇଛି, ତ ଠିକ୍ ଅଛି। ବହୁତ ଭଲ ପିଲା, ଅବିଡେଣ୍ଟ ପିଲା, ବହୁତ ପରିଶ୍ରମୀ ପିଲା, ଆଉ ଗରିବ ପିଲାଟେ, ଏଇଭଳିଆ ଘରେ ସେ ରହୁଥିଲା, ଏଇଠି ଜନ୍ମ ହୋଇଛି। ଆଉ ବିଶେଷ କରି ଧନ୍ୟବାଦ ଦେବି SSD ଡିପାର୍ଟମେଣ୍ଟକୁ, ଯେଥିରେ ସେ ମେଟ୍ରିକ୍ ବି ପଢ଼ିଛି ଆଉ କ୍ଲାସ୍ 1ରୁ ପ୍ଲସ୍ 2 ପର୍ଯ୍ୟନ୍ତ ପଢ଼ିଛି। ସେ କେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ହଉ କି କନଭେଣ୍ଟ ସ୍କୁଲ ହଉ, ସେଠିକୁ ଯାଇନାହିଁ। ଏଇ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଆଉ SSD ଡିପାର୍ଟମେଣ୍ଟର, ମାସ୍ ଏଜୁକେସନ୍ ବି ନୁହେଁ, ତ ସେଇଠି ପାଠ ପଢ଼ିକି ହେଇପାରିବା। ସମସ୍ତଙ୍କ ଧାରଣା ଥାଏ ଯେ SSD ଡିପାର୍ଟମେଣ୍ଟର ଭଲ ପିଲା ଥାଆନ୍ତିନି, ତ ଆଜି ସେଇଟା ସେ ପ୍ରମାଣ କରିକି ଦେଖେଇଛି କି ନା ସେଇଟା ଭୁଲ। ଆଉ ତା ସହିତ ଏଇ ତାଙ୍କ ବଣ୍ଡା ଜାତିମାନଙ୍କ ପାଇଁ ଉଦାହରଣ ସାଜିଛି, ଆଉ ତାକୁ ଦେଖିକି ଅନ୍ୟ ପିଲାମାନେ ମଧ୍ୟ ଆଗକୁ ଆସିବେ। ଆଉ ମୋ ସାହାଯ୍ୟ କଥା, ମୋ ସ୍ୱଳ୍ପ ଦରମାରୁ ଯାହା ସେତିକି ହେଇପାରେ ମୁଁ ତାକୁ ଦେଇକି, ଆଉ ମୋ ସ୍ତ୍ରୀ, ଆମେ 2 ଜଣ ଟିଚର୍ ଅଛୁ, ତ ଆମ ପଇସାରୁ କିଛି ବାହାର କରିକି ତାକୁ ଦେଇଥାଉ ତା'ର ସହଯୋଗ ପାଇଁ। ଆଉ ସେ ସହଯୋଗଟା ତ କହିଲି, ତା ପରିଶ୍ରମ ଏଠି ବହୁତ କାମ କରିଛି। ସେ ରାତି 3 ପର୍ଯ୍ୟନ୍ତ ପାଠ ପଢ଼େ, ଆଉ ଶୁଏ 3ର, ଆଉ 3:30 ଶୁଏ, ଆଉ ସକାଳ 8 ଉଠେ, ଆଉ ରାତି ସାରା ପାଠ ପଢ଼ୁଥାଏ 3 ପର୍ଯ୍ୟନ୍ତ। ଏଇଟା କୋଚିଂ କଥା କହୁଛି, ଆଉ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲା ମୁଁ ସ୍କୁଲରେ ଦେଖିଛି, ମୁଁ ହଷ୍ଟେଲ ଭିଜିଟର୍ ଯାଏ, ସେ 12:30 ଅଧେ ଏଇଭଳିଆ ପାଠ ପଢ଼ୁଥାଏ। ଆଉ କ୍ଲାସ୍ ଟାଇମ୍ର ଯେତେବେଳେ ଛୁଟି ହେଇଯାଏ ଗଲା ପରେ ହୋମୱାର୍କ ଦିଆହେଇଥାଏ, 4 ପରେ ବସିକି ହୋମୱାର୍କ କରିଥାଏ, ଆଉ ଖେଳେନି, ଖାଲି ଟିକିଏ ବୁଲି ଆସେ ବାହାରେ ଯାଇକି ଏମିତି ହୋମୱାର୍କ କରିସାରିଲା ପରେ। ଆଉ ବହୁତ ପରିଶ୍ରମୀ ପିଲା, ସେଥିପାଇଁ ସେ ସେଇଠି ପହଞ୍ଚିପାରିଛି। ତ ନିହାତି ଭାବରେ ଶୁଣିପାରୁଥିବେ, ଏଇ ଯେଉଁ ଦୁର୍ଗମ ଅଞ୍ଚଳର ଯେଉଁ ମଙ୍ଗଳା ମୁଦୁଲି, ଯେ ଗୋଟେ ଝାଟି ମାଟି ଘରେ ରହି ନିଜକୁ ସଂଘର୍ଷ କରି ପାଠ ପଢ଼ି ଆଜି ସେ ଡାକ୍ତର ହେବା ପାଇଁ ଯାଉଛନ୍ତି, ତ ଆମ ସହିତ ତାଙ୍କ ବାପା ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ତ ଆପଣଙ୍କର ପୁଅ ବର୍ତ୍ତମାନ ଡାକ୍ତର ହେବା ପାଇଁ ଯାଉଛନ୍ତି, ତ କେତେ ଖୁସି ଅଛନ୍ତି ଯେ ଡାକ୍ତର ହେବା ପାଇଁ ଯାଉଛନ୍ତି ବୋଲି ଆପଣ ଜାଣିପାରୁଛନ୍ତି? ଖୁସି ଅଛି ସାର୍, ଡାକ୍ତର ଖୁସି ଅଛି ସାର୍, କେତେ କଷ୍ଟ ହେଲାନି, ଡାକ୍ତର ହେଲାନି, ଖୁସି ହେଲାନି ସାର୍। ତ ତାଙ୍କ ମା ମଧ୍ୟ ଅଛନ୍ତି, ତ ବର୍ତ୍ତମାନ ଆପଣଙ୍କର ପୁଅ ଏବେ ଡାକ୍ତର ହେବା ପାଇଁ ଯାଉଛନ୍ତି, କେମିତି ଖୁସି ଅଛ? ଖୁସି ସାର୍, ଖୁସି ଅଛ? ତ ନିହାତି ଭାବରେ ଶୁଣିପାରୁଥିବେ, ତ ତାଙ୍କ ଯେଉଁ ସହଯୋଗୀ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା, ଭାଇ କ'ଣ କହିବେ, ଯେଉଁ ଆପଣଙ୍କର ଅଞ୍ଚଳର ଯେଉଁ ଆପଣ ମାନେ ଯେଉଁ ସାଙ୍ଗ ବର୍ତ୍ତମାନ ଯେଉଁ ପାଠ ପଢ଼ିକି ଏବେ ବର୍ତ୍ତମାନ ଡାକ୍ତର ହେବା ପାଇଁ ଯାଉଛନ୍ତି, ତ ଭଣ୍ଡାଘାଟରେ ବର୍ତ୍ତମାନ ମହଲ କେମିତି ଅଛି, ଆଉ ଯେଉଁ ଡାକ୍ତର ହେବା କଥା ଶୁଣିକି ବର୍ତ୍ତମାନ ଏଇ ଅଞ୍ଚଳରେ କେତେ ଖୁସି ଅଛି? ତ ଆମେ ତ ବହୁତ ଖୁସି ଆଉ ବହୁତ ଗର୍ବିତ ମଙ୍ଗଳା ମୁଦୁଲି ଭାଇ ପାଇଁ। ତ ଭଣ୍ଡାଘାଟିର ପ୍ରଥମ MBBS କ୍ୱାଲିଫାଇ କରୁଛନ୍ତି, ଏଇଟା ଭଣ୍ଡାଘାଟି ପାଇଁ ଇତିହାସ କହିଲେ ଭୁଲ ହେବ ନାହିଁ। ତ ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଯାଉଛି ତାଙ୍କର ବାପା ମାଆ ଆଉ ତାଙ୍କର ଶିକ୍ଷକ, ତାଙ୍କର ସଫଳତାର ପଛରେ ଅଛି ତାଙ୍କର ଶିକ୍ଷକ ଯେ ଅଛି, ତାଙ୍କୁ ଧନ୍ୟବାଦ ଦେବି। ତ ଆଉ ଆଗାମୀ ପିଢ଼ିରେ ଆମର ମଙ୍ଗଳା ଭାଇକୁ ଦେଖିକରି ଆମର ଭବିଷ୍ୟତ ପିଲାମାନେ ତାଙ୍କର ଉଦାହରଣ ନେଇକି ଭଲ ପାଠ ପଢ଼ିବେ ବୋଲିକରି ମୁଁ ଆଶା ରଖିଛି। ଆଉ ଆଉ ଆମର ବଣ୍ଡାଘାଟିରେ ଯେହେତୁ ସ୍ୱାସ୍ଥ୍ୟ ସେବାର ମାନେ ଟିକେ ଅସୁବିଧା ଅଛି, ସେଇଟା ମଙ୍ଗଳା ଭାଇ ଡକ୍ଟର ହେଇକି ଆସିଲେ ଆମର ବଣ୍ଡା ଭାଇମାନଙ୍କୁ ଭଲ ସେବା କରିବ ବୋଲିକରି ମୁଁ ଆଶା ରଖିଛି। ତ ନିହାତି ଭାବରେ ଶୁଣିପାରୁଥିବେ, ଏଇ ଯେଉଁ ଦୁର୍ଗମ ଅଞ୍ଚଳ ବଣ୍ଡାଘାଟିରେ ଶିକ୍ଷାର ଅଭାବ ଅଛି ଏବଂ ସ୍ୱାସ୍ଥ୍ୟର ଅଭାବ ମଧ୍ୟ ଅଛି। ତ ବର୍ତ୍ତମାନ ଏଇ ଯେଉଁ ବଣ୍ଡାଘାଟର ମଙ୍ଗଳା ମୁଦୁଲି ବର୍ତ୍ତମାନ ଡାକ୍ତର ହେବା ପାଇଁ ଯାଉଛନ୍ତି, ଯାହାଫଳରେ ଏଇ ଯେଉଁ ବଣ୍ଡାଘାଟି ଅଞ୍ଚଳର ଲୋକେ ବର୍ତ୍ତମାନ ଖୁସିର ଲହରୀ ଖେଳି ଯାଇଛି। ଯେହେତୁ ଏଠାରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ମାନେ ରହିଯାଇଛି, ତ ବର୍ତ୍ତମାନ ଯେଉଁ ମଙ୍ଗଳା ମୁଦୁଲି ଡାକ୍ତର ହେଲେ ଏଇ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ମାନେ ସହଜରେ ପାଇପାରିବେ ବୋଲି ଏମାନେ ଆଶା ମଧ୍ୟ କରିଛନ୍ତି। ମାଲକାନଗିରି ବଣ୍ଡାଘାଟିରୁ ଜଗନ୍ନାଥ ଦଳେ, ଅର୍ଗସ ନ୍ୟୁଜ୍।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।